ଆପଣ ପ୍ଲସ୍ ଟୁରେ କେତେ ନମ୍ବର ରଖିଛନ୍ତି? ମୋର ପ୍ଲସ୍ ଟୁରେ 555 ମାର୍କ ଅଛି, 92.5%। ଓଡ଼ିଶାରେ କେତେ ନମ୍ବର ରାଙ୍କ ରଖିଛନ୍ତି? ଅଲ୍ ଓଡ଼ିଶା ରାଙ୍କ 4 ଆସିଛି। ମାଟ୍ରିକୁଲେସନ୍ କେଉଁଠି ପାଠ ପଢ଼ୁଥିଲେ? ମାଟ୍ରିକୁଲେସନ୍ ମୋର ପାଖ ଗାଁରେ ହେଇଛି, ବିଷ୍ଣୁ ପ୍ରସାଦ ଗଭର୍ଣ୍ଣମେଣ୍ଟ ସ୍କୁଲ। ଆଚ୍ଛା, ଗ୍ରାମାଞ୍ଚଳରେ ପାଠ ପଢ଼ି ରେଭେନ୍ସା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପାଠ ପଢ଼ିବା ଏବଂ ଓଡ଼ିଶାରେ ଚତୁର୍ଥ ସ୍ଥାନ ଅଧିକାରୀ କରିବା ଫଳାଫଳ ପ୍ରକାଶନରେ, ଏ ନେଇ କେତେ ଖୁସି ଅଛନ୍ତି? ଏଇନେଇ ଖୁସି ଅଛି, ବଟ୍ ଟିକେ ତ ରିଗ୍ରେଟ୍ ରହିଯାଉଛି କି ଆଉ 8-10 ମାର୍କର ଡିଫରେନ୍ସ ପାଇଁ ମୁଁ ଟପର୍ ହେଇପାରିଲିନି। ଚଳିତ ପରୀକ୍ଷାରେ କେଉଁ ସବଜେକ୍ଟରେ ସର୍ବାଧିକ ନମ୍ବର ରଖିଛନ୍ତି? ପଲିଟିକାଲ ସାଇନ୍ସ 99। ପଲିଟିକାଲ ସାଇନ୍ସ ଆପଣ ଫେଭରେବଲ୍ ସବଜେକ୍ଟ କି? ପଲିଟିକାଲ ସାଇନ୍ସକୁ ମୁଁ ଲାଇକ୍ କରେ। ତାହେଲେ ଆଗକୁ କ'ଣ ହେବାର ଆଶା ରଖିଛନ୍ତି? ଆଗକୁ ମୁଁ ଫ୍ୟୁଚରରେ IAS ଅଫିସର ହେବାକୁ ଆଶା ରଖିଛି। ଏଇ ଯେଉଁ ଆପଣ ପ୍ଲସ୍ ଟୁ ରେଜଲ୍ଟ ଭଲ କଲେ, କେତେ ଘଣ୍ଟା ପରିଶ୍ରମ କରୁଥିଲେ? 8-12 ଘଣ୍ଟା ପରିଶ୍ରମ କରେ। ଆଗକୁ ଯେଉଁ IAS ହେବେ, କେତେ ଘଣ୍ଟା ପରିଶ୍ରମ କଲେ ଜଣେ IAS ହେଇପାରିବେ ବୋଲି ଆପଣ ଆଶା କରୁଛନ୍ତି? ସେମିତି କିଛି ଟାଇମ୍ ଲିମିଟ୍ ନାହିଁ, ବଟ୍ ଷ୍ଟିଲ୍ 8-14 ଘଣ୍ଟା ଭିତରେ ପରିଶ୍ରମ କରିବାକୁ ପଡ଼ିବ, ଆଉ ତା'ଠୁ ବେଶୀ 18-20 ଘଣ୍ଟା ଏମିତି କେହି ପଢ଼ିପାରନ୍ତିନି, ରେଷ୍ଟ ବି ନିଡେଡ଼। କହିବେ ପ୍ଲସ୍ ଟୁ ପଢ଼ିଲା ବେଳେ ଏତେ ଲିମିଟ୍ ସମୟ ପରିଶ୍ରମ କରିଥିଲେ, ବିନା ସହାୟତାରେ ବି ପ୍ଲସ୍ ଟୁରେ 92% ଅଧିକ ନମ୍ବର ମାର୍କ ରଖିଛନ୍ତି। ଆଗକୁ ଯେଉଁ IAS ପଢ଼ିବେ, କାହା କୌଣସି କୋଚିଂ ନେବେ ବା କାହା ସହାୟତା ନେବେ, ନା ନିଜ ସେଲ୍ଫ ଷ୍ଟଡି କରିକି IAS ବଜେଇବେ ବୋଲି ଆଶା ରଖିଛନ୍ତି? ଯଦି ଦରକାର ପଡ଼େ ଗାଇଡ଼ାନ୍ସ ପାଇଁ, ମେନ୍ ତ କୋଚିଂ ନିଅନ୍ତି, କୋଚିଂରେ ମାନେ ସେମିତି କିଛି ନାହିଁ କି ବହୁତ ସାରା ପାଠ ପଢ଼ନ୍ତି, ଗାଇଡ଼ାନ୍ସ ପାଇଁ କୋଚିଂ ହିଁ କିଛି ଦରକାର ଥାଏ। ଯଦି ମୋର ସେମିତି କିଛି ଦରକାର ପଡ଼େ ତ କୋଚିଂ ଇନଷ୍ଟିଚ୍ୟୁସନର ସହାୟତା ନେଇପାରେ, ଆଉ ନହେଲେ ଅନଲାଇନ୍ କ୍ଲାସେସ୍ ନେଇକି ଆଗକୁ ବଢ଼ିପାରେ। କେନ୍ଦ୍ରାପଡ଼ା ଜିଲ୍ଲା ମାକଳପଡ଼ା ବ୍ଲକ ବଳିପଡ଼ା ପଞ୍ଚାୟତ କଳପଡ଼ା ଗ୍ରାମ। କ'ଣ କରନ୍ତି ଆପଣ? ଏଇ ବିଜନେସ୍ କରେ, ଛୋଟ ବିଜନେସ୍। ଆପଣଙ୍କ ଝିଅ ରାଜଶ୍ରୀ ପଲାଇ ଓଡ଼ିଶାରେ ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି ପ୍ଲସ୍ ଟୁ ଆର୍ଟ୍ସ ପଢ଼ି, ଆପଣ ଏ ନେଇ କ'ଣ କହିବାକୁ ଚାହୁଁଛନ୍ତି? ମୁଁ ତ ଭାବୁଛି ମୋ ଝିଅ ଭଳିଆ ଯିଏ ପରିଶ୍ରମ କରିବ ସେ ନିଶ୍ଚିନ୍ତ ଫଳ ପାଇବ। ବହୁତ ମାନେ ପାଠ ପଢ଼ିଲା ବେଳେ ସେ କିଛି କି ମାନେ ସବୁବେଳେ ପାଠ ପଢ଼ିବାର ଧ୍ୟାନ ଦିଏ, ଆଉ ଯାହା ଯେତେବେଳେ ଦେଖିବ ତା'ର ବହି ଭଲ, ମୋବାଇଲରୁ ପାଠ ପଢ଼ିବା ଆଉ ବହି ଦେଖିବା ବ୍ୟତୀତ ସେ ଦ୍ୱିତୀୟ କୌଣସି କଥାରେ ମୁଣ୍ଡ ବି ପୁରାଏନି। ପାଠ ପଢ଼ିବା ନେଇକି ସେ ସବୁବେଳେ ବହୁତ ଭଲ ପାଏ ଆଉ ସବୁବେଳେ ଧ୍ୟାନ ଦେଇକି ପାଠ ପଢ଼େ। ମୋ ଝିଅ ଓଡ଼ିଶାରେ ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି, ମୁଁ ସେଥିରେ ବହୁତ ଖୁସି। ଭଲ ପାଠ ପଢ଼ୁଛି ମୋ ଝିଅ, ସେ ସବୁବେଳେ ପାଠ ପଢ଼େ, ପାଠପଢ଼ାରେ ସବୁବେଳେ ଧ୍ୟାନ ଦିଏ, ମୁଁ ବି ତାକୁ ସବୁବେଳେ କହେ ମା ମନ ଲଗେଇ ପାଠ ପଢ଼େ, ଭଲ ମଣିଷ ଦିନେ ହେବୁ, ଭଲରେ ଚାକିରି ବାକିରି କରି ଭଲରେ ରହିଲେ ମୁଁ ଟିକେ ଖୁସି ହେବି, ତୋ ପାଇଁ ସବୁବେଳେ ମୋର ଗୋଟେ ଚିନ୍ତା, ଭଲରେ ଟିକେ ଭଲ ମଣିଷ ପିଲାମାନେ ଭଲ ମଣିଷ ହିଁ ରହିଲେ ମୋର ଟିକେ ଖୁସି ଆଉ, ସେଥିପାଇଁ ମୁଁ ସବୁବେଳେ ତାକୁ ପାଠ ପଢ଼ିବାରେ ଧ୍ୟାନ ଦିଏ, ସବୁବେଳେ ଭଲ ମଣିଷ ହେଉ ଭଲ ବୁଝାଏ କହେ।